ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ ଶିବଜ୍ୟୋତି ତେରାକୁ। ଆଜି ଆମେ ଜାଣିବା ରାସ୍ତାରେ ମନ୍ଦିର ଦେଖିଲେ ପ୍ରଣାମ କରିବା ଦ୍ୱାରା କ'ଣ ହୁଏ, ଏହି ଅଭ୍ୟାସ ଭଲ କି ଖରାପ ସେହି ବିଷୟରେ ଜାଣିବା। ଆଜି ଆମେ କଥା ହେବା ରାସ୍ତାରେ ମନ୍ଦିର ଦେଖି ପ୍ରଣାମ କରିବା ପରମ୍ପରା ବିଷୟରେ। କ'ଣ ଆପଣ କେବେ ଚିନ୍ତା କରିଛନ୍ତି, ଯଦି ଆମେ ଚାଲୁଥିବା ସମୟରେ ମନ୍ଦିର ଦେଖି ପ୍ରଣାମ କରୁଛନ୍ତି, ଏହା ଆମ ଜୀବନ ଉପରେ କ'ଣ ପ୍ରଭାବ ପକାଏ? ତାହେଲେ ଆସନ୍ତୁ ଜାଣିବା ଧର୍ମ, ବିଜ୍ଞାନ ଓ ମନୋବିଜ୍ଞାନ ଅନୁସାରେ ଏହାର ମହତ୍ତ୍ୱ। ଧାର୍ମିକ ଦୃଷ୍ଟିକୋଣରୁ ମହତ୍ତ୍ୱ। ଭାରତ ଏକ ଦେଶ, ଯେଉଁଠି ସମସ୍ତ ଗାଁ ସହରରେ କେଉଁଠି ନା କେଉଁଠି ମନ୍ଦିର ରହିଥାଏ। ମନ୍ଦିର କେବଳ ଭଗବାନଙ୍କ ମୂର୍ତ୍ତି ରଖିବାର ସ୍ଥାନ ନୁହେଁ, ଏହା ଏକ ଉର୍ଜା କେନ୍ଦ୍ର ହୋଇଥାଏ। ଆପଣ ଯେତେବେଳେ କୌଣସି ମନ୍ଦିର ସାମ୍ନାରୁ ଯାତ୍ରା କରନ୍ତି ଏବଂ ପ୍ରଣାମ କରିଥାନ୍ତି, ଏହା କେବଳ ଏକ ଶାରୀରିକ କ୍ରିୟା ନୁହେଁ, ଏହା ଏକ ଧାର୍ମିକ ଚେତନା ହୋଇଥାଏ। ଭାରତ ଏକ ଆଧ୍ୟାତ୍ମିକ ଦେଶ। ଏଠାରେ ମାନ୍ୟତା ରହିଛି, ମନ୍ଦିରର ଶିଖର ଉପରେ ଭଗବାନଙ୍କର ଉର୍ଜା ରହିଥାଏ। ପ୍ରଣାମ କରିବା ଦ୍ୱାରା ଆମେ ସେହି ଉର୍ଜା ସଂସ୍ପର୍ଶରେ ଆସିଥାନ୍ତି ଏବଂ ଭଗବାନଙ୍କୁ ପ୍ରଣାମ କରିବା ଦ୍ୱାରା ଆମ ଭିତରେ ବିନମ୍ରତା ଆସିଥାଏ। ଆମ ଦେଶ ଭାରତରେ ଲୋକମାନେ ଭଗବାନଙ୍କ ଉପରେ ଅତ୍ୟଧିକ ବିଶ୍ୱାସ କରିଥାନ୍ତି। ଶାସ୍ତ୍ର ଅନୁସାରେ ସ୍କନ୍ଦ ପୁରାଣ, ପଦ୍ମ ପୁରାଣ, ବିଷ୍ଣୁ ପୁରାଣ ଅନୁସାରେ କୁହାଯାଇଛି, ମନ୍ଦିର ଦର୍ଶନ କରିବା କ୍ଷଣି ପୁଣ୍ୟ ପ୍ରାପ୍ତି ହୋଇଥାଏ। ଯଦି କୌଣସି ବ୍ୟକ୍ତି ମନ୍ଦିର ଦେଖିବା ମାତ୍ରେ ମନ ଭିତରେ ଓମ୍ ନମଃ ଶିବାୟ କିମ୍ବା ଜୟ ଶ୍ରୀରାମ କହିଥାଏ, ତାହେଲେ ସେହି ବ୍ୟକ୍ତି ନକାରାତ୍ମକ ଉର୍ଜାଠାରୁ ବଞ୍ଚିତ ରହିଥାଏ। ମନୋବୈଜ୍ଞାନିକ ଦୃଷ୍ଟିକୋଣ ଅନୁସାରେ କ'ଣ ହୋଇଥାଏ? ଯେତେବେଳେ ଆମେ ମନ୍ଦିର ଦେଖି ପ୍ରଣାମ କରିଥାନ୍ତି, ଆମେ ଆମର କାର୍ଯ୍ୟରତ ଜୀବନଶୈଳୀରେ ଗୋଟେ ମୁହୂର୍ତ୍ତ ରହିଥାନ୍ତି, ଈଶ୍ୱରଙ୍କୁ ଧ୍ୟାନ କରିଥାନ୍ତି। ଏହି ମୁହୂର୍ତ୍ତ ଆମକୁ ସ୍ଥିରତା, ସନ୍ତୁଳନ ଏବଂ ମାନସିକ ଶାନ୍ତି ଦେଇଥାଏ। ମାନସିକ ପ୍ରଭାବ: ଏହାଦ୍ୱାରା ଆମ ଚିନ୍ତାଶକ୍ତି ସ୍ଥିର ହୋଇଥାଏ, ଆତ୍ମବିଶ୍ୱାସ ବଢ଼ିଥାଏ, ବିନମ୍ରତା ଏବଂ କୃତଜ୍ଞତାର ଭାବନା ଜାଗ୍ରତ ହୋଇଥାଏ। ପ୍ରଣାମ କରିବାର ଏହି ଭାବନା ଆମକୁ ଜଣାଇଥାଏ ଯେ ଆମ ଉପରକୁ କୌଣସି ଏକ ଅଦୃଶ୍ୟ ଶକ୍ତି ରହିଛି। ଏହା ଆମ ଭିତରର ଅହଙ୍କାରକୁ ଶେଷ କରିଥାଏ। ମନ୍ଦିରର ନିର୍ମାଣ ବାସ୍ତୁଶାସ୍ତ୍ର ଏବଂ ଉର୍ଜା କେନ୍ଦ୍ରକୁ ନେଇ ହୋଇଥାଏ। କ'ଣ ଆପଣ ଜାଣନ୍ତି, ମନ୍ଦିରର ମୂର୍ତ୍ତି ଏବଂ ଶିବଲିଙ୍ଗ ଅନ୍ୟ ଧାତୁ ଦ୍ୱାରା ନିର୍ମାଣ ହୋଇଥାଏ? ଏହା ବିଶେଷ ଧାତୁ ଦ୍ୱାରା ହୋଇଥାଏ। ମନ୍ଦିରର ଗର୍ଭଗୃହ ପୃଥିବୀର ଉର୍ଜାରେଖାମାନଙ୍କର ସଙ୍ଗମରେ ବନାଯାଇଥାଏ। ସେଥିପାଇଁ ଯେତେବେଳେ ଆମେ ମନ୍ଦିର ପାଖରେ ପ୍ରଣାମ କରିଥାନ୍ତି, ସେହି ଉର୍ଜା କେନ୍ଦ୍ର ସହ ଯୋଡ଼ି ହୋଇଥାନ୍ତି। ବିଜ୍ଞାନ କହିଥାଏ, ଯେତେବେଳେ ହାତ ଯୋଡ଼ିଥାନ୍ତି, ଶରୀରର ଶିରା ପ୍ରଶିରା ସକ୍ରିୟ ହୋଇଥାଏ। ଦୁଇ ହାତର ଆଙ୍ଗୁଠି ମିଶିବା ଦ୍ୱାରା ମସ୍ତିଷ୍କରେ ସନ୍ତୁଳନ ଆସିଥାଏ, ଯାହାଦ୍ୱାରା ତନ ଏବଂ ମନ ଉଭୟ ଶାନ୍ତ ହୋଇଥାଏ। ଏବେ ଚାଲନ୍ତୁ କଥା ହେବା ଏହି ପ୍ରଣାମ କରିବାର ଅଭ୍ୟାସ ଉପରେ। ଗୋଟିଏ ଆଧ୍ୟାତ୍ମିକ ବିକାଶ। ପ୍ରତିଦିନ ଈଶ୍ୱରଙ୍କୁ ମନେ ପକାଇବା ଆମ ବିଚାର ଶକ୍ତିକୁ ଶୁଦ୍ଧ କରିଥାଏ। ନୈତିକତା: ଆମେ ଅଧିକ ନିୟନ୍ତ୍ରିତ ଏବଂ ଦାୟିତ୍ୱବାନ ହୋଇଥାନ୍ତି। ସମୟର ଜ୍ଞାନ: ଆମେ ପ୍ରଣାମ କରିବା ସମୟରେ ସମୟର ଗୁରୁତ୍ୱକୁ ବୁଝିଥାନ୍ତି। ଏବଂ ପରିବାର ଏବଂ ସାମାଜିକ ସଂସ୍କାର: ଯେତେବେଳେ ଛୁଆମାନେ ଏହା ଦେଖିଥାନ୍ତି, ମା ବାପା ମନ୍ଦିର ଦେଖିବା କ୍ଷଣି ପ୍ରଣାମ କରିଥାନ୍ତି, ସେମାନେ ଏହା ଶିଖିଥାନ୍ତି ଏବଂ ସେହିଭଳି କରିଥାନ୍ତି। ସକାରାତ୍ମକ ଭାବନା: ଏହା ଆପଣଙ୍କ ଦିନକୁ ସକାରାତ୍ମକ ମୋଡ଼ ଦେଇଥାଏ। ଆସନ୍ତୁ ଜାଣିବା କେମିତି ପ୍ରଣାମ କରିବା। ବହୁତ ଜଣ ଭାବିଥାନ୍ତି, ମନ୍ଦିର ଭିତରକୁ ନ ଯାଇ ପ୍ରଣାମ କରିବା କ'ଣ ଫଳପ୍ରଦ? ତାହେଲେ ସାଙ୍ଗମାନେ, ଜାଣି ରଖନ୍ତୁ, ପ୍ରଣାମ କେବଳ ଶରୀରରୁ ନୁହଁ, ମନରୁ ହୋଇଥାଏ। ଯଦି ଆପଣ ମନ୍ଦିର ସାମ୍ନାରୁ ଗାଡ଼ିରେ ଯାଉଛନ୍ତି, ତାହେଲେ ମନ ଭିତରୁ ଈଶ୍ୱରଙ୍କୁ ପ୍ରଣାମ କରନ୍ତୁ। ହାତ ଯୋଡ଼ିବା, ମୁଣ୍ଡ ନୁଆଁଇବା, କିଛି ମନ୍ତ୍ର କହିବା, ଏହିସବୁ ଗ୍ରହଣୀୟ। ଆପଣମାନେ କେବଳ ଓମ୍ ନମଃ ଶିବାୟ, ଜୟ ମାତା ଦି ଥରୁଟିଏ କୁହନ୍ତୁ। ଦିନରେ ମନ୍ଦିର ଯିବା ସମ୍ଭବ ନଥିଲେ ରାସ୍ତାରେ ମନ୍ଦିର ଦେଖି ପ୍ରଣାମ କରିବା ଯଥେଷ୍ଟ ହୋଇଥାଏ। ଆସନ୍ତୁ କିଛି ବାସ୍ତବିକ କାହାଣୀ ଜାଣିବା। ଗୋଟିଏ ବେପାରୀ ଦୋକାନକୁ ଯିବା ସମୟରେ ମନ୍ଦିର ସାମ୍ନାରେ ପ୍ରଣାମ କରିଥାଏ। ଏହା ତାହାର ଅଭ୍ୟାସରେ ପରିଣତ ହୋଇଗଲା। ତାକୁ ଏହା ଲାଗିଲା କୌଣସି ଦିବ୍ୟ ଶକ୍ତି ତାହାର ମାର୍ଗଦର୍ଶନ କରୁଅଛି। ଦୁଇଟି ଛାତ୍ର ପ୍ରତିଦିନ ପ୍ରଣାମ କରିବା ଦ୍ୱାରା ଆତ୍ମବିଶ୍ୱାସ ମିଳିବାର କହିଥିଲେ। ଜଣେ ବୃଦ୍ଧା କୁହନ୍ତି, ମୁଁ ମନ୍ଦିର ଯାଇପାରିବିନି, କିନ୍ତୁ ଯେତେବେଳେ ଘର ପାଖ ମନ୍ଦିରରୁ ଘଣ୍ଟର ଶବ୍ଦ ଶୁଭିଥାଏ, ମୁଁ ପ୍ରଣାମ କରିଥାଏ। ମୋତେ ଶାନ୍ତି ମିଳିଥାଏ। ଏହାଦ୍ୱାରା ଆମେ ଜାଣିଲେ ରାସ୍ତାରେ ମନ୍ଦିର ଦେଖି ପ୍ରଣାମ କରିବା କୌଣସି ରୂଢ଼ିବାଦୀ ପ୍ରକ୍ରିୟା ନୁହଁ। ଏହା ଆମ ଦିନକୁ ଶୁଭ କରିଥାଏ ଏବଂ ଆମ ଭିତରେ ବିନମ୍ରତା, ଆତ୍ମବିଶ୍ୱାସ ଆଣିଥାଏ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଶିବଜ୍ୟୋତି ତେରା ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।